ପୋଲଟି ପଡ଼ିଲା ଫଳ ବୋଝେଇ ଟ୍ରକ୍, ମନ ଇଚ୍ଛା ବୋହି ନେଲେ ସ୍ଥାନୀୟ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଞ୍ଚଳର ଡାହାଲରେ। ତେବେ ଡାହାଲରେ ଘଟଣା ଦେଖିବା ପାଇଁ ମିଳିଛି। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଟ୍ରକ୍ ଖସିପଡ଼ିବା ପରେ ଏଥିରେ ବୋଝେଇ ହୋଇଥିବା ସେଓ ସବୁ ବ୍ରିଜ୍ ତଳକୁ ଢାଳି ହୋଇଯାଇଥିଲା। ଦୁର୍ଘଟଣା ପରେ ଟ୍ରକ୍ରୁ ପ୍ରାୟ 20 ଲକ୍ଷ ଟଙ୍କାର ସେଓ ବୋହି ନେଇଥିଲେ ସ୍ଥାନୀୟ ଲୋକେ। ଦିଲ୍ଲୀରୁ ଫଳ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏହି ଟ୍ରକ୍। ଏ ଦୁର୍ଘଟଣାରେ ଗାଡ଼ିର କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପୋଲିସର ଉପସ୍ଥିତିରେ ବେକେ ପାଣିରେ ପଶି ଲୋକେ ଫଳ ବୋହି ନେଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ପୂର୍ବରୁ ମଧ୍ୟ ଏମିତି ଅନେକ ଦୃଶ୍ୟ ଦେଖୁ ଯେ ଲୋକେ କିଭଳି ଭାବରେ ଏଭଳି ଅଘଟଣ ସମୟରେ ମାନବିକତା ହରେଇ ବସନ୍ତି। ଯେତେବେଳେ ଗୋଟେ ଗାଡ଼ି ବଡ଼ ଦୁର୍ଘଟଣାର ସାମ୍ନା କରୁଛି, ଗାଡ଼ିଟି ଓଲଟି ପଡ଼ୁଛି, ସେତେବେଳେ ଲୋକେ ଏ ଦୁର୍ଘଟଣା ବିଷୟରେ ଚିନ୍ତା ନ କରିବା ଅପେକ୍ଷା କିଭଳି ଭାବରେ ଏ ଆସବାବପତ୍ର ନେଇପାରିବେ, ଫଳଗୁଡ଼ିକ ବୋହି ନେବେ, ସେହିଭଳି କିଛି ଚିତ୍ର ଦେଖିବା ପାଇଁ ମିଳୁଛି।